ପାକିସ୍ତାନ ଖେଳି ନପାରେ ବିଶ୍ୱକପ୍। ଦିନିକିଆ ବିଶ୍ୱକପ୍ ଖେଳି ନପାରେ ପାକିସ୍ତାନ। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା ଅକ୍ଟୋବରରେ ଆୟୋଜିତ ହେବାକୁ ଥିବା ଯାଉଛି ଦିନିକିଆ ବିଶ୍ୱକପ୍ 2023। ତେବେ ଏଥିରେ ପାକିସ୍ତାନ ଯୋଗ ଦେବାକୁ ନେଇ ଏବେ ପର୍ଯ୍ୟନ୍ତ ଆଲୋଚନା ଜାରି ରହିଛି। ଭାରତର ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବାକୁ ଥିବାବେଳେ ପାକିସ୍ତାନ ଭାରତକୁ ଆସିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ବିଦେଶ ମନ୍ତ୍ରୀ ବିଲାବଲ ଭୁଟ୍ଟୋଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଭାରତ ପାକିସ୍ତାନ ସମ୍ପର୍କର ସମସ୍ତ ଦିଗ, କ୍ରୀଡ଼ା ଏବଂ ରାଜନୀତିକୁ ଅଲଗା ରଖିବା ପାଇଁ ସରକାରଙ୍କ ନୀତି ଏବଂ ଖେଳାଳି, ଅଧିକାରୀ, ପ୍ରଶଂସକ ଓ ଗଣମାଧ୍ୟମଙ୍କ ପାଇଁ ପରିସ୍ଥିତି ଉପରେ ଆଲୋଚନା କରିବା ପାଇଁ ଏହି କମିଟିକୁ ଗଢ଼ାଯାଇଛି। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମଧ୍ୟ ପାକିସ୍ତାନ କ୍ରିକେଟ ବୋର୍ଡ ଆବାହକ ଅଟନ୍ତି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଏବଂ ଭାରତୀୟ କ୍ରିକେଟ ବୋର୍ଡ ପୂର୍ବରୁ ବିଶ୍ୱକପ୍ କାର୍ଯ୍ୟକ୍ରମ ଘୋଷଣା କରିସାରିଛନ୍ତି। ତେଣୁ ପାକିସ୍ତାନ ଏହି କ୍ରିକେଟ ମହାକୁମ୍ଭ ଦିନିକିଆ ବିଶ୍ୱକପ୍ରେ ସାମିଲ ହେବ ବୋଲି ଆଶା କରାଯାଉଛି। ତେବେ ଉଭୟ ଦେଶ ମଧ୍ୟରେ ଥିବା ତିକ୍ତତା ଏଥିରେ ସମସ୍ୟା ସୃଷ୍ଟି କରିଛି। ତେଣୁ ଭାରତ ଆସି ବିଶ୍ୱକପ୍ରେ ସାମିଲ ହେବା ପ୍ରତ୍ୟାବର୍ତ୍ତନ ପାକିସ୍ତାନ ସରକାରଙ୍କର ଏକ ବଡ଼ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଏହି କମିଟିର ଅନ୍ୟ ସଦସ୍ୟ ମଧ୍ୟରେ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି। ତା ସହିତ ଅସଦ ମହମୁଦ, ଅମିନ ଉଲ ହକ୍, କମର ଜମାନ କେରା ଏବଂ ପୂର୍ବ ରାଜ୍ୟ ନ୍ୟାୟିକ ତାରିକ ଫତିମ ମଧ୍ୟ ସାମିଲ ଅଛନ୍ତି। ବିଶ୍ୱକପ୍ ପୂର୍ବରୁ ଏକ ଉଚ୍ଚସ୍ତରୀୟ ସୁରକ୍ଷା ପ୍ରତିନିଧିମଣ୍ଡଳ ଭାରତ ଆସି ମ୍ୟାଚ୍ ଖେଳାଯିବାକୁ ଥିବା ସ୍ଥାନଗୁଡ଼ିକୁ ନିରୀକ୍ଷଣ କରିବ ବୋଲି କୁହାଯାଉଛି।